100% ହାରିବା ମ୍ୟାଚକୁ 2 ରନରେ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସୂଚନା ଅନୁସାରେ, ଆଇପିଏଲ୍ 2025ର 52ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 213 ରନ କରିଥିଲା। ବେଙ୍ଗାଲୁରୁ ପକ୍ଷରୁ ବିରାଟ କୋହଲି 33 ବଲ ଖେଳି ପାଞ୍ଚଟି ଚୌକା ଏବଂ ପାଞ୍ଚଟି ଛକା ସାହାଯ୍ୟରେ 62 ରନ କରିଥିବା ବେଳେ ଜ୍ୟାକବ ବେଥେଲ 33 ବଲ ଖେଳି ଆଠଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 55 ରନ କରିଥିଲେ ଏବଂ ଦେବଦତ୍ତ ପାଡିକଲ 15 ବଲ ଖେଳି ଗୋଟିଏ ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 17 ରନ କରିଥିବା ବେଳେ ଶେଷ ଆଡ଼କୁ ରୋମାରିଓ ସାଇଫର୍ଡ 14 ବଲ ଖେଳି ଚାରୋଟି ଚୌକା ଏବଂ ଛଅଟି ଛକା ସାହାଯ୍ୟରେ 53 ରନ କରିଥିଲେ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 5 ୱିକେଟ୍ ହରାଇ 211 ରନ କରିବାରେ ସକ୍ଷମ ହୋଇଥିଲା। ଚେନ୍ନାଇ ପକ୍ଷରୁ ଆୟୁଷ ମାହାତ୍ରେ 48 ବଲ ଖେଳି ନଅଟି ଚୌକା ଏବଂ ପାଞ୍ଚଟି ଛକା ସାହାଯ୍ୟରେ 94 ରନ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 45 ବଲ ଖେଳି ଆଠଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 77 ରନ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚେନ୍ନାଇ ସୁପର କିଙ୍ଗସକୁ 2 ରନରେ ପରାସ୍ତ କରିଥିଲା। ବେଙ୍ଗାଲୁରୁ ପକ୍ଷରୁ ଲୁଙ୍ଗି ନିଗିଡ଼ି ତିନୋଟି ୱିକେଟ୍ ନେଇଥିବା ବେଳେ କୃନାଲ ପାଣ୍ଡିଆ ଏବଂ ୟଶ ଦୟାଲ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ।